ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନ୍ତରର ଶୁଭେଚ୍ଛା, ଶୁଭକାମନା, ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭିଡ଼ିଓ କରିବାର କାରଣ, ଆଜି ବହୁତ ଆଡ଼ୁ ଫୋନ୍ ବି ଆସିଛି, ଭୁବନେଶ୍ୱରରୁ, କଟକରୁ, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, ଆମର ପୁରୀରେ ମଧ୍ୟ। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ। ମୋ ରିଲେଟିଭ୍ ମଧ୍ୟ ମୋତେ ପ୍ରଶ୍ନ କରିବା ଆରମ୍ଭ କଲେଣି କି ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ ହାତରେ ମାନେ ରାକ୍ଷୀ ବାନ୍ଧିଦେଲା ତ ଭାଇର ଅମଙ୍ଗଳ ହେବ, ଭାଇ ମରିଯିବ, ଭାଇର କିଛି ଗୋଟେ ଅମଙ୍ଗଳ ହେବ, ଯାହା ବି କିଛି ସେ କେଉଁଠୁ ଶୁଣିଦେଲେ ତାକୁ କହିଛନ୍ତି। ତ ଏଠି ଦୁଇଟା କଥା ଆସୁଛି। ପ୍ରଥମ କଥା କି ରାକ୍ଷୀ ପୂର୍ଣ୍ଣିମା ଆମେ କେବେ ପାଳନ କରିବା ଉଚିତ, ସେଇଟା ପ୍ରଥମେ ଜାଣିବା। ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରିବା ଉଚିତ, ତାପରେ ଜାଣିବା କି ରାକ୍ଷୀ ପୂର୍ଣ୍ଣିମା ଶାସ୍ତ୍ର କ'ଣ କହୁଛି, ଆମେ କେଉଁ ଦିନ କରିଲେ ରାକ୍ଷୀ ପୂର୍ଣ୍ଣିମାଟା ଠିକ୍ ହେବ ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ହେବା ଉଚିତ, ଯାହାଦ୍ୱାରା କି ଆମେ ଯେଉଁ କୁସଂସ୍କାର ଚାଲିଛି, ଯେଉଁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଯେ ଆମର ସଂସ୍କୃତି ପରମ୍ପରାକୁ କ୍ଷୁଣ୍ଣ କରିବା ପାଇଁ, ବନ୍ଦ କରିଦେବା ପାଇଁ, ସେଥିପ୍ରତି ଆମେ ସଜାଗ ହେବା। ତ ଶାସ୍ତ୍ର ଏଇଆ କହୁଛି ଯେ ଗହ୍ମା ପୂର୍ଣ୍ଣିମା ବା ବଳଦେବ ଜନ୍ମ ସେବେ ହେବ ବା ସେଇ ଦିନ ହେବ। କେଉଁ ଦିନ? ଶାସ୍ତ୍ରରେ ଲେଖା ଅଛି ଯେ ଶ୍ରାବଣୀ ପୂର୍ଣ୍ଣମୀ ଯତ୍ର ମଧ୍ୟାହ୍ନ ବ୍ୟାପିନୀ ତଥା ସ୍ୱତ୍ଥାନଂ ବଳଦେବସ୍ୟ ନନ୍ଦା ବିଦ୍ଧିଂ ବିବର୍ଜୟେତ୍। ତ ମୁଁ ତ ଶାସ୍ତ୍ର ଆଧାରରେ ଆପଣଙ୍କୁ କହିଲି, କିଏ ବୁଝିଥିବେ, କିଏ ବୁଝିନଥିବେ। ତ ବୁଝେଇ ଦେଉଛି, ଯେଉଁ ଶ୍ଲୋକଟି ଆପଣଙ୍କ ଆଗରେ କହିଲି, ଏହାର ଅର୍ଥ ଏଇଆ ଯେ ଶ୍ରାବଣ ମାସ, ଶ୍ରାବଣୀ ପୂର୍ଣ୍ଣମୀ ଯତ୍ର, ଶ୍ରାବଣ ମାସ ହେଇଥିବ ଆଉ ପୂର୍ଣ୍ଣମୀ ହେଇଥିବ, ମଧ୍ୟାହ୍ନ ବ୍ୟାପିନୀ ତଥା, ପୂର୍ଣ୍ଣମୀଟା ମଧ୍ୟାହ୍ନ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକିରି ଥିବ, ସ୍ୱତ୍ଥାନଂ ବଳଦେବସ୍ୟ ନନ୍ଦା ବିଦ୍ଧାଂ ବିବର୍ଜୟେତ୍। ଯଦି ଶ୍ରାବଣ ମାସ ପୂର୍ଣ୍ଣମୀ ହେଇଥିବ ଆଉ ପୂର୍ଣ୍ଣମୀର ମଧ୍ୟାହ୍ନ କାଳକୁ ପୂର୍ଣ୍ଣ, ଶ୍ରାବଣ ମାସର ପୂର୍ଣ୍ଣମୀ ହେଇଥିବ ଏବଂ ମଧ୍ୟାହ୍ନ କାଳକୁ ଉର୍ଦ୍ଧ୍ୱ ପୂର୍ଣ୍ଣମୀ ପରିବ୍ୟାପ୍ତ ହେଇକି ଥିବ, ମାନେ ତିଥିଟା ପୂର୍ଣ୍ଣମୀ ଦିନ ପାଖାପାଖି ଆପଣଙ୍କର କହିବାକୁ ଗଲେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଥାଇପାରେ କିମ୍ବା 3ଟା 4ଟା ପର୍ଯ୍ୟନ୍ତ ଥାଇପାରେ, ଯାହା ବି ହେଉ, ପୂର୍ଣ୍ଣିମା ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ସେଦିନ ପୂର୍ଣ୍ଣିମା ପରିବ୍ୟାପ୍ତ ହେଇକି ଥିବ, ସେଦିନ ଆପଣ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ, ଗହ୍ମା ପର୍ବ ପାଳନ କରିବେ। ତ ବର୍ଜନ କରିବେ କେବେ ନା ନନ୍ଦା ବିଦ୍ଧାଂ ବିବର୍ଜୟେତ୍। ନନ୍ଦା ତିଥି ଯେଉଁ କହୁଛନ୍ତି ଭଦ୍ରକାଳ ନୁହଁ, ଇଏ ଭଦ୍ରକାଳ ମାନେ ମୁଁ ଅନୁରୋଧ କରିବି, ଯେଉଁ ମୋର ବ୍ରାହ୍ମଣ ଭାଇମାନେ ଯେଉଁ ଭାଇରାଲ କରିବାରେ ବ୍ୟସ୍ତ ଯେ ଭଦ୍ରକାଳ, ଦୟାକରି ଏଥିରୁ ଦୂରେଇ ରୁହନ୍ତୁ। ଦୟାକରି ଆପଣ ବ୍ରାହ୍ମଣ, ଆପଣ ସମାଜକୁ ଶିକ୍ଷା ଦେବାକୁ ଜନ୍ମ ହୋଇଛନ୍ତି। ଆପଣ ଯତ୍କିଞ୍ଚିତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଜଗତକୁ ଆପଣ ଶିକ୍ଷା ଦେବେ, ଆପଣ ସମଗ୍ର ବିଶ୍ୱକୁ ଆପଣ ଶିକ୍ଷା ଦେବେ, ସେଥିପାଇଁ ଆପଣଙ୍କୁ ବ୍ରାହ୍ମଣ କୁହାଯାଇଛି। ଆପଣ କେଉଁଠୁ ସୋସିଆଲ ମିଡ଼ିଆରୁ ଗୋଟେ ଫଟୋ ଆଣିଲେ, ତାକୁ ପୋଷ୍ଟ କରିଦେଲେ, କ'ଣ ନା ଭଦ୍ରା କାଳ ଅଛି, ଇଏ ଅଛି, ସିଏ ଅଛି, ଭାଇ ମରିଯିବ। ଆପଣଙ୍କୁ ଲୋକମାନେ କହିବା ପାଇଁ ଆପଣ କାହିଁକି ସୁଯୋଗ ଦେଉଛନ୍ତି? ଯଦି କହିଲେ ପ୍ରପର ନଲେଜ ନେଇକରି କହନ୍ତୁ, କିଛି ଆପଣଙ୍କ ପାଖରେ ତଥ୍ୟ ଥିବା ଦରକାର। ତ ଛାଡ଼ନ୍ତୁ। ତ ଶ୍ରାବଣୀ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବ୍ୟାପିନୀ ଭବେତ୍, ଯଦି ଶ୍ରାବଣ ମାସରେ ପୂର୍ଣ୍ଣମୀ ଦିନଟା ମଧ୍ୟାହ୍ନ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେଇ ଦିନ ହିଁ ଆପଣ ଗହ୍ମା ପର୍ବ ପାଳନ କରିବେ। ଅନ୍ୟଥା ସ୍ୱତ୍ଥାନ ବଳଦେବସ୍ୟ ନନ୍ଦା ବିଦ୍ଧାଂ ବିବର୍ଜୟେତ୍। ଯଦି ପୂର୍ଣ୍ଣିମା ଦିନ ପ୍ରତିପଦା ହେଇଯାଉଛି, ପଏଣ୍ଟ, ଯଦି ପୂର୍ଣ୍ଣିମା ଦିନ ପ୍ରତିପଦା ହେଇଯାଉଛି, ତାହେଲେ ସେ କ୍ଷେତ୍ରରେ ଆପଣ ନନ୍ଦା ବିଦ୍ଧାଂ ବିବର୍ଜୟେତ୍। ଯଦି ନନ୍ଦା ତିଥି ହେଇଥିବ, ନନ୍ଦା ଗୋଟେ ତିଥି ଅଛି ଆଜ୍ଞା, ପ୍ରତିପଦା ଗୋଟେ ନନ୍ଦା ତିଥି ଅଛି, ଗୋଟେ ଭଦ୍ରା ଭଦ୍ରା ତିଥି, ଗୋଟେ ଭଦ୍ରା ତିଥି ଅଛି, ଗୋଟେ ନନ୍ଦା ତିଥି ଅଛି। ତ ଏ ତିଥିଟାକୁ ବର୍ଜନ କରିବ ଯଦି ପୂର୍ଣ୍ଣିମା ଦିନ ପ୍ରତିପଦା ଭୋଗ ହେଇଥିବ ବା ଯଦି ପୂର୍ଣ୍ଣିମା ପରିବ୍ୟାପ୍ତ ହୋଇନଥିବ, ମଧ୍ୟାହ୍ନ କାଳ ହେଲା ବେଳକୁ ଯଦି ପ୍ରତିପଦା ଭୋଗ ହେଇଥିବ, ତାହେଲେ ପ୍ରତିପଦାଟାକୁ ଆପଣ ବର୍ଜନ କରିବେ। ଏଇଟା ନନ୍ଦା ବିଦ୍ଧାଂ ବିବର୍ଜୟେତ୍, କ୍ଲିଅର କୁହାହେଇଛି। ତ ଏଥର ଆପଣମାନେ ସବୁ ଉତ୍ତର ପାଇଯାଇଥିବେ ମୁଁ ଭାବୁଛି। ଆପଣ ସବୁ ବର୍ଷ ପରି କାଲି ସକାଳୁ ଉଠି ବୁଧବାର ଦିନ 30 ତାରିଖ, ଅଗଷ୍ଟ ମାସ 30 ତାରିଖ ବୁଧବାର, ମାନେ କାଲି ସକାଳୁ ଉଠିବେ, ସ୍ନାନାଦି କ୍ରିୟାକର୍ମ ସାରି ଯେମିତି ଆପଣ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିଲେ, କାଲି ଦିନ ତମାମ ସେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। କୌଣସି ଭଦ୍ରା ତିଥି ନାହିଁ, କୌଣସି ନନ୍ଦା, କୌଣସି ଭଦ୍ରା କାଳ ନାହିଁ, କୌଣସି ପ୍ରକାରର ଅସୁବିଧା କାଲି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଶାସ୍ତ୍ରର ନିର୍ଦ୍ଦେଶ ଏଇଆ ଅଛି। ଆଉ କାଲି ଗହ୍ମା ପର୍ବ 30 ତାରିଖ ବୁଧବାର ଦିନ ପାଳନ କରିବା, ଏହା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ସମ୍ମତ, ଏଥିରେ କୌଣସି ଦ୍ୱିବିଧା ନାହିଁ। ଯଦି କିଏ ମୋ ମତରେ ସନ୍ତୁଷ୍ଟ ନୁହନ୍ତି ବା ତାଙ୍କ ପାଖେ ଉପଯୁକ୍ତ ପ୍ରମାଣ ରହିଛି, ତାହେଲେ ତୁରନ୍ତ ମୋ ସହିତ ଟିକେ ଆଲୋଚନା କରନ୍ତୁ। ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି, ଯଦି ମୋ ପାଖରେ କିଛି ଜ୍ଞାନର କମି ଥିବ ତାହେଲେ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି କି ପ୍ରକୃତରେ ତଥ୍ୟଟା କ'ଣ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଆଉ ଭଲରେ ରୁହନ୍ତୁ, ରାକ୍ଷୀ ପୂର୍ଣ୍ଣିମାକୁ ଭଲରେ ଭଲରେ ପାଳନ କରନ୍ତୁ, ଆଉ ଗୁଜବରୁ ଦୂରେଇ ରୁହନ୍ତୁ। 30 ତାରିଖ ବୁଧବାର ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସର୍ବସମ୍ମତ ଆମର ପୁରୀ ମନ୍ଦିରରେ ମଧ୍ୟ କାଲି ହିଁ ପାଳନ କରାଯାଉଛି। ଜୟ ଜଗନ୍ନାଥ।